ଢେଙ୍କାନାଳ କଙ୍କଡାହାଡ଼ ରାମିଆଳ କେନାଲର କାମ ନିମ୍ନମାନର ହୋଇଥିବା ନେଇ ଅଭିଯୋଗ। ନିର୍ମାଣ କାମ ସରିବାର 10 ଦିନ ନ ହେଉଣୁ କନ୍ଧରା ଗାଁରେ କେନାଲ ଭାଙ୍ଗି ଯାଇଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ଦଣ୍ଡାଧର ଡ୍ୟାମ୍ ପାଣିକୁ ରାମିଆଳ କେନାଲ ମାଧ୍ୟମରେ ଚାଷୀଙ୍କୁ ଜଳସେଚନର ସୁବିଧା ଯୋଗାଇ ଦେବା ଲକ୍ଷ୍ୟ ରହିଥିଲା, କିନ୍ତୁ କାମ ଅତି ନିମ୍ନମାନର ହୋଇଥିବାରୁ ଗାଈ ଗୋରୁ ଚାଲିଗଲେ ବି କେନାଲ ଭାଙ୍ଗି ଯାଉଥିବା କହିଛନ୍ତି ଚାଷୀ। ଏନେଇ ନିଜ ଚାଷର ଭବିଷ୍ୟତକୁ ନେଇ ବେଶ୍ ଚିନ୍ତିତ କନ୍ଧରା ବାସିନ୍ଦା। ସେଭଳି ବିଭାଗୀୟ ଅଧିକାରୀ ବି କିଛି ଶୁଣୁନଥିବା କହିଛନ୍ତି ଲୋକେ। ଏନେଇ କାମାକ୍ଷୀନଗର ଉପଜିଲ୍ଲାପାଳ ପ୍ରତିକ୍ରିୟା ଦେଇଛନ୍ତି। କେନାଲ କାମରେ ପ୍ରାୟ ଚିପ୍ସ ନାହିଁ, 15 ଦିନ ଭିତରେ କାମ ହେଇଛି। ଆଉ କାମ ବର୍ତ୍ତମାନ ନିମ୍ନମାନର ଏବାଟି ଗାଈ ଗୋରୁ ଯିଏ ଗଲେ ବି ଖଳ ଖସି ପଡୁଛି। ଖାଲି ବାଲି ଗୁଡ଼ା ଚିପ୍ସ ପରିମାଣ ନିହାତି କମ। ତେଣୁ ଭାବିଥିଲୁ ଏଇ ଯୋଉ କେନାଲରେ ପାଣି ଗଲେ ଆମେ ବିଶେଷ ଉପକୃତ ହବୁ, କିନ୍ତୁ ଦେଖିଲା ବେଳକୁ ଏଇ ସପ୍ତାହ ତଳେ କାମ ହେଇଥିଲା। ବର୍ତ୍ତମାନ ଏଇ ସବୁ ତା ମନକୁ ଗୋରୁ ମାରିଦେଲା ପରେ ଝଡି ଝଡି ପଡୁଛି। ଏଥିରେ ଖାଲି ସିମେଣ୍ଟ ଆଉ କଂକ୍ରିଟ ନାହିଁ, ଖାଲି ବାଲିରେ କାମ କରିଦେଇଛନ୍ତି। ତେଣୁ ଦେଖନ୍ତୁ ଆମେ ଚାଷୀ କୂଳ ବର୍ତ୍ତମାନ ହତାଶ ହେଇକି ରହିବୁ। ଆମ ପାଣି ଆମ ଜମିକୁ ଯିବନି। ପ୍ରକୃତରେ 6ଟା କି 8ଟା ବାଲିରେ ଅଧେ ସିମେଣ୍ଟ ଦେଇକିନା ଏଠି କାମ ହଉଛି, ନିମ୍ନମାନ କାମ ହଉଛି। ତେଣୁକରି ସେ କାମ ଉପରକୁ ମୁଁ ଦେଖିଲା ପରେ ବାରମ୍ବାର କହିଲା ପରେ ଜେଇଷ୍ଟଙ୍କୁ କହିଲି ସେ ଫିଲ୍ଡ ଉପରେ ଯେ କାମ ନିମ୍ନମାନ ହଉଛି, ସାର୍ କାହିଁକି ନ ଆସିନା ଏଠି କାମ କରୁଛନ୍ତି। ଏ ବାବଦରେ ମୁଁ ତାଙ୍କୁ ଦର୍ଶେଇଥିଲି। ସେ ଦର୍ଶେଇଲା ପରେ ବି କିଛି ଷ୍ଟେପ ନିଆଗଲାନି। ମୁଁ ଏସଡିଓ ସାଙ୍ଗେ ଏବେ କଥାବାର୍ତ୍ତା କଲି। ସେ ଯେଇ ଏବଂ ତାଙ୍କର ମିଳିତ ଯାଇକରି ଅନୁଧ୍ୟାନ କରିବେ କାମର କ୍ୱାଲିଟି କେମିତି ଆମର ଏଷ୍ଟିମେଟ୍ ଅନୁସାରେ ବଳବତ୍ତର ରହିବ, ସେଟାକୁ ସେ ଏନ୍ସ୍योर କରିବେ।